ରେଡିଓ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ଆଲୋକପାତ କରିଥିଲେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଶ୍ରୀ ସବ୍ୟସାଚୀ ମହାପାତ୍ର। କାର୍ଯ୍ୟରେ ଯୋଗ ଦେଇଥିବା ସମସ୍ତଙ୍କୁ, ଯାହାକୁ ନେଇ ଦେଶରେ ଭୟଭୀତ ହେଉଥିବା କରୋନା ଭାଇରସ ସମ୍ପର୍କରେ ସମସ୍ତେ ସତର୍କ ରହିବାକୁ, ମାସ୍କ, ଡେଟଲ ବ୍ୟବହାର କରିବା ଓ ଛିଙ୍କିବା କାଶିବା ଲୋକଙ୍କ ପାଖରୁ ଦୂରେଇ ରହିବାକୁ ନେଇ ଅତି ସୁନ୍ଦର ଭାବରେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ତଥା ମୁନିଖୋଲ ଆଶ୍ରମ ବିଦ୍ୟାଳୟ, ହୁକୁ ତୋଳା, ନିଶାଦ୍ରି ପବ୍ଲିକ ସ୍କୁଲ, ଅମିତ ଡ୍ୟାନ୍ସ ଗ୍ରୁପ ଓ ଅନ୍ୟାନ୍ୟ କେତେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କରିଥିବା ବେଳେ ଯାଦୁଗର ଏସ୍ ଅରୁଣ କୁମାର ମ୍ୟାଜିକ୍ ଶୋ ପ୍ରଦର୍ଶନ କରିଥିଲେ। ଶେଷରେ ସମସ୍ତ ନୃତ୍ୟଶିଳ୍ପୀ ଓ ଯାଦୁଗରଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଧିକାରୀ କର୍ମଚାରୀ ସହଯୋଗ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ଧନୁକୁଶିଲିଆଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ବଡ଼ମ୍ବାରେ ହରିୟାଣା ସରକାରଙ୍କ ଦ୍ୱାରା ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ ଥିବା କୈବଲ୍ୟ ଏଡୁକେସନ ଫାଉଣ୍ଡେସନ ଏକାଧିକ୍ରମେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ 7E କାର୍ଯ୍ୟକ୍ରମରେ କଟକ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଆସୁଥିବା ହରିୟାଣା ସରକାରଙ୍କ ଦ୍ୱାରା ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ ଥିବା କୈବଲ୍ୟ ଏଡୁକେସନ ଫାଉଣ୍ଡେସନର ପରିଚାଳନା ସଂଯୋଜକ ଶ୍ରୀ ବିକ୍ରମ ପାଲ ଓ 7E କାର୍ଯ୍ୟକ୍ରମ ଜିଲ୍ଲା ସଂଯୋଜିକା ଶ୍ରୀମତୀ ତେଜସ୍ୱିନୀ ପାଣିଗ୍ରାହୀ ବଡ଼ମ୍ବା ବ୍ଲକର ଅନେକ ସ୍କୁଲ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ବ୍ଲକ ଶିକ୍ଷାଧିକାରୀ, ସହକାରୀ ଶିକ୍ଷାଧିକାରୀ ଓ ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକମାନଙ୍କ ମିଳିତ ବୈଠକ କରି ଆଲୋଚନା କରିଥିଲେ। ଶିକ୍ଷା କ୍ଷେତ୍ରରେ ବଡ଼ମ୍ବା ବ୍ଲକର ଉଲ୍ଲେଖନୀୟ ସଫଳତା ପାଇଁ ସେମାନେ ସନ୍ତୋଷ ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ସମସ୍ତ ଶ୍ରେୟ ବ୍ଲକ ଶିକ୍ଷାଧିକାରୀ ସୁଜାତା ପଣ୍ଡା ମହାଶୟା ଓ ତାଙ୍କ ସହକାରୀ ସମସ୍ତ ସାଧନ କେନ୍ଦ୍ର ସଂଯୋଜକ, ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଓ ଶିକ୍ଷୟତ୍ରୀଙ୍କ ନିଷ୍ଠାପର ସେବା ମନୋଭାବ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ମତ ପ୍ରଦାନ କରିଥିଲେ। କଟକ ବଡ଼ମ୍ବାରୁ ବିପିନ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। କଟକ ବଡ଼ମ୍ବାରୁ ବିପିନ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ଗ୍ରାମ ପଞ୍ଚାୟତ କାରିଲି ଗ୍ରାମରେ ଗତ ଗୁରୁବାର ରାତିରେ ଅଦିନିଆ ବର୍ଷା ପବନ ପ୍ରକୋପରେ ନଷ୍ଟ କରିଦେଇଛି ଗରିବ ଖଟିକିଆ ମଧୁ ନାୟକଙ୍କ ବାସଗୃହ। ଏହି ପବନ ବର୍ଷା ରାତିରେ ମଧୁ ନାୟକ ଓ ତାଙ୍କ ସ୍ତ୍ରୀ ଏବଂ ଦୁଇ ଛୁଆ ଶୋଇଥିବା ସମୟରେ ଏଭଳି ଘଟଣା ଘଟିଥିବା ମଧୁ ନାୟକ ଓ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଦୁଃଖର ବିଷୟ, ଅଳ୍ପକେ ବଞ୍ଚିଯାଇଛି ଗୋଟିଏ ପରିବାରର ଚାରି ଜୀବନ। ପୂର୍ବରୁ ମଧୁ ନାୟକ ପ୍ରଶାସନିକ ସ୍ତରରେ ବହୁବାର ବିଜୁ ପକ୍କା ଘରଟିଏ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିକ ପାଇଁ ପ୍ରଶାସନିକ ଅଧିକାରୀଙ୍କମାନଙ୍କ ପାଖରେ ନେହୁରା ହୋଇଥିଲେ ମଧ୍ୟ ତାଙ୍କ ଦୁଃଖ କେହି ବୁଝିନଥିଲେ। ବର୍ତ୍ତମାନ ସାଧାରଣରେ ଦାବି ହେଉଛି ସରକାର ସାହାଯ୍ୟର ହାତ ବଢ଼ାଇବା ପାଇଁ। ମୁଁ କାର୍ଲିରେ ରହୁଛି, ମୋର ନାଁ ହେଉଛି ମଧୁ ନାୟକ, ମୋ ସ୍ତ୍ରୀର ନାଁ ମାଳନ୍ତୀ ନାୟକ। ଅସୁବିଧା କ'ଣ ଭାଇ ଆପଣଙ୍କର? ମୁଁ କାଲି ରାତି ଖିଆ ପିଆ କରି ଶୋଇଲା ବେଳକୁ ମୋ ବର୍ଷା ପବନ ଆସି ଘର ଦ୍ୱାର ଉଡ଼େଇ ନେଇଯାଇଛି, ଆଉ ମୁଁ ସରକାରକୁ ଅନୁରୋଧ କରୁଛି ଯେ ମୋତେ କ'ଣ ସୁଯୋଗ ମିଳୁ ବୋଲି। ଆଉ ମୁଁ କେତେଥର ବି ଯାଇଥିଲି, ମୋତେ କିଛି ମିଳିନାହିଁ। ଏ ମାଟି ଘରେ ରହିକରି ମୁଁ ବହୁତ 15-16 ବର୍ଷ ହେଲାଣି, ମୋତେ କିଛି ସୁଯୋଗ ବି ଦୟାକରି ମିଳୁ। କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କାଚରା ସାହିରେ ରହୁଥିବା ଆର୍ଟିଓଙ୍କ ଡ୍ରାଇଭର ନିରଞ୍ଜନ କାର୍ଜୁଙ୍କ ଘରେ ଆଜି ଭିଜିଲାନ୍ସ ଟିମ୍ ରେଡ୍ କରିଛନ୍ତି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ପରିବହନ କାର୍ଯ୍ୟାଳୟର ଆର୍ଟିଓ ଗଣେଶ କହରଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଭିଜିଲାନ୍ସ 7 ଜଣିଆ ଟିମ୍ ଆଜି ପାରଳାଖେମୁଣ୍ଡି ସ୍ଥିତ କାଚରା ସାହିରେ ରହୁଥିବା ନବରଙ୍ଗପୁର ଆର୍ଟିଓଙ୍କ ଡ୍ରାଇଭର ନିରଞ୍ଜନ କାର୍ଜୁଙ୍କ ବାସଗୃହରେ ଚଢ଼ାଉ କରିଛନ୍ତି। ଭିଜିଲାନ୍ସ DSP ଅନନ୍ତ ପ୍ରସାଦଙ୍କ ସହ 7 ଜଣିଆ ଟିମ୍
सह ड्राइवर घरे आरटीओ को विरोध रे थिबा बहिर्भूत संपत्ति ठुल अभिजोग रे एका समय रे नवरंगपुर फुलबाणी भुवनेश्वर पारला खिमुंडी ठारे चढाव करा जाईछि। गणेश कुमार आरटीओ नवरंगपुर विरोध रे आय बहिर्भूत ठुल ठुल संक्रांति एक बिजनेस रेड चलती अगर नवरंगपुर सरकारी कार्यालय एवं सरकारी बासगृह नवरंगपुर पैतृक घर एवं भुवनेश्वर संगे संगे निरंजन कार्य आलाख निश्चित भावे बर्तमान रेट चलती आयटा कंटिन्यू कर विशेष तथ्य एपर्त किसी आस सकाल छटा आरम्भ कंटिन्यू कर अनंत प्रसाद मल्लिक डेस्क बिजनेस रायगढ़ गजपतिरु प्रभात। आज बणाई CITU अंतर्जातिक महिला दिवस परिप्रेक्षीरे श्रमजीवी महिलांकर आईन अमान्य आंदोलन सह तांकर 100 दफा दाबी नै आईन अमान्य ओ जेल फोर आंदोलन एक विशाल शोभा यात्रा देवगां छकठारु बाहरी मुख्य रास्ता दे बणाई उपजिलापालंक कार्यालय सम्मुखरे पहुंची विक्षोभ प्रदर्शन कराजिबा सह केन्द्र सरकारंक विरोधरे स्लोगान देबा सह 10टी दाबी गुडिक हेला महिलामानंक 10टी दाबी गुडिक हेला महिलामानंक कामरे स्वीकृति प्रदान कराजाउ 45तम भारतीय श्रम सम्मेलनर सुपारिशकु कार्यकारी कराजाइ सर्वनिम्न मजूरी 21,000 टंका दियाजाउ अंगनवाड़ी आशा पाचिका और अन्यान्य स्कीम श्रमिकों को श्रमिकर मान्यता देवा सह 21,000 टंका सर्वनिम्न मजूरी और समस्त सामाजिक निरापत्ता सुविधा प्रदान करा जाऊ समान काम पाई समान मजूरी दिया जाऊ बणाई सब डिविजन रे काम करुथिबा अंगनवाड़ी श्रमिक मानक बेकेयार थिबा 12 मास रो दरमा तुरंत करा जाऊ पाचिका मानक दरमा ठीक समय रे दिया जाऊ ओ आशा कर्मी मानंकु दरमाकु नियमित करा जाउ अवैतनिक महिला श्रमिक मानंकु श्रमिक स्वीकृति प्रदान पूर्वक सर्वनिम्न मजूरी दिया जाउ महिला ओ शिशु मानंक उपरे हिंसा निर्यातना विरोधरे दृढ़ कार्यानुष्ठान ग्रहण करा जाउ समस्त निर्वाचित संस्था गुड़िक रे महिला मानंक स्थान संरक्षण को सुनिश्चित करा जाउ संविधान को बचाइबा पई CAA NRCO NPR को बातिल करा जाउ स्लोगान दे एक सभा होइथिला एथिरे बणाई विधायक लक्ष्मण मुंडांक नेतृत्व रे एही शोभा यात्रा बाहरी थिबा बेले अन्य मानंक मध्यरे वरिष्ठ नेता प्रमोद सामल अनिरुद्ध त्रिपाठी गोपीनाथ महंत हृदानंद यादव नरहरी पात्र भुवन साहू गिरिधारी त्रिपाठी प्रभात पंडा आनंद हरो प्रदीप जित चंद्रमणि नायक प्रमुख बहु शताधिक आशाकर्मी महिला और श्रमजीवी माने आंदोलन रे सामिल होइथिले। मु प्रमोद कुमार सामल CPM जुलो सुंदरगढ़ जिला संपादक एवं CITU जन सर्वार्थ जनरल काउंसिल सभ्य। सर आज आपण ई धर्मगढ़ कोन नै करथिले आज आज खाली बणाई रे नुओ समग्र भारत वर्ष रे श्रमजीवी महिला मानकर लक्ष लक्ष महिला श्रमिक माने आंदोलन करछन्ती समाज रे सबुटारु अवहेलित थिबा आशा आंगनवाड़ी पाचिका आज सर्वनिम्न मजूरी पा ना जो दरमा भत्ता आकार दिखाऊँ नियमित दि जाऊना एवं आज आंगनवाड़ी बणाई पाचिका बर्ष बर्ष धरी दरमा पाईना जो प्रशासन दायी तरह कार्यानुष्ठ ग्रहण करारत बर्ष जो श्रमजीवी महिला मानी जो कानून थी भारत स्वाधीन बेले बर्तमान मोदी सरकार RSS BJP वाला खंडन कर एवं महिला मानक उपरे छोट छोट शिशु महिला शिशु मानक उपरे भारत वर्ष जो निर्यातना चली विरुद्ध एवं विशेष करी भारत अखंडता को जो संविधान ताकू भांगिबा भारत वर्ष रे RSS धर्मांतिकरण ना रे NRC NPA एवं काकू जो आने की प्रचलन करके भारत वर्ष रे जो बर्तमान देश विभाजन चली दिल्ली रे जो दंगा सृष्टि करागला ता विरुद्ध रे आज श्रमजीवी महिला मानक आवाज एवं से आज आम समस्त दाबी नहीं कि बणाई सप्तट अफिस पाखे अंशविशेष भाव में आज विशाल जेल भर एवं आईन मन आंदोलन अनुषित हो लक्ष्मण मुंडा विधायक बणाई कौन सर आज कहीं धर्म आज
ଆମର ଉପଜିଲ୍ଲାପାଳ ବଣେଇ ସମ୍ମୁଖରେ କର୍ମଜୀବୀ ମହିଳାମାନଙ୍କ ତରଫରୁ ଜେଲ୍ ବଳ ଆନ୍ଦୋଳନ କରାହେଉଛି। ଆମର ଯେଉଁ ଛଅ ଦଫା ଦାବି ରଖାହେଇଛି ମହିଳାମାନଙ୍କ ପାଇଁ, ତାକୁ ପୂରଣ କରାଯାଉନାହିଁ। ବିଶେଷ କରି ଆମର ଯେଉଁ ତଳସ୍ତର ଯେଉଁମାନେ କାମ କରୁଛନ୍ତି, ଆଶା, ଅଙ୍ଗନବାଡ଼ି, ପାଚିକା, ଏମାନଙ୍କୁ 10 ମାସ 12 ମାସ ହେଲାଣି ତାଙ୍କୁ ଦରମା ଦିଆଯାଉନି। ଏହା ବ୍ୟତୀତ ନାରୀମାନଙ୍କର ଉପରେ ଅନ୍ୟାୟ କରାହେଉଛି, ଅତ୍ୟାଚାର କରାହେଉଛି। ଆପଣ ଜାଣିଥିବେ ନିର୍ଭୟା ଦୋଷୀମାନଙ୍କୁ ଏପର୍ଯ୍ୟନ୍ତ ଫାଶୀ ଦିଆଯାଇପାରୁନି, କରାଯାଇପାରୁନାହିଁ। ଏହା ବ୍ୟତୀତ ଦେଶର ଯେଉଁ ଆଇନ ଆସିଛି, ବିଶେଷ କରି ନାଗରିକତା ସଂଶୋଧନ ଆଇନ ଆସିଛି, MPR କା ଏସବୁ ଯେଉଁ ଆସିଛି, ତାକୁ ବିରୋଧ କରିକି ସମସ୍ତ କର୍ମଜୀବୀ ମହିଳାମାନଙ୍କ ତରଫରୁ ଆଜି ଜେଲ୍ ବର ଆନ୍ଦୋଳନ କରାହେଉଛି। ଆମ ଗଣେଶ ଉପଜିଲ୍ଲା ସମ୍ମୁଖରେ ଯଦି ଏହା ସରକାର ନ ଶୁଣନ୍ତି, ତାହେଲେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏବଂ ଆସନ୍ତା 19 ତାରିଖ ମଧ୍ୟ ଆମେ ଭୁବନେଶ୍ୱରରେ ଏହା ପାଇଁ ଆମେ ଜେଲ୍ ବର ଆନ୍ଦୋଳନ ରଖିଛୁ, ବିକ୍ଷୋଭ ମଧ୍ୟ ରଖିଛୁ। ଏଣୁ ଏହାକୁ ତୁରନ୍ତ ସରକାର ପ୍ରତ୍ୟାହାର କରିବା ଦରକାର। ବଣାଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।